ସାର୍, ଆଜି ରଞ୍ଜି ମ୍ୟାଡ଼ାମଙ୍କର କିଚେନ୍କୁ ଆସିଥିଲି ମୁଁ। ମାନେ ବଢ଼ିଆ କ୍ଷୀର ପୋଡ଼ ପିଠା କରନ୍ତି, ଯେଉଁଟା ସେ ବମ୍ବେପୁରୁ ପଠେଇଛନ୍ତି, ଆପଣ ନିଜେ ଦେଖିଥିବେ। ଆଉ ଗୋଟେ ବାଉଁଶ ନଳୀର ମଟର ନେଇଛି, ସବୁ ଜିନିଷ ଟିକେ ଟିକେ ଚାଖିଲି ଭାରି ଚମତ୍କାର ଲାଗିଲା। ଯଦି ଆପଣମାନେ ଖାଇନାହାନ୍ତି ପ୍ରିୟର ଓଡ଼ିଆ ଖାଦ୍ୟ ଯଦି ଖାଇବା ଲାଗି ଇଚ୍ଛା ହେଉଛି, ଘରର ପିଠାପଣା ଆପଣଙ୍କୁ ବହୁ ହାତ କଲା ଭଳିଆ ଲାଗୁଛି। ମାନେ ଯେମିତି ବହୁ ଘରେ ରାନ୍ଧିଛି ସେମିତିକା ପିଠା, ସେମିତିକା ଚିକେନ୍, ସେମିତିକା ମଟନ, ଯାହାକି ଓଡ଼ିଆ ଘରର ଖାଇବା ଇଚ୍ଛା ହେଲେ ରୋଜି ମ୍ୟାଡ଼ାମଙ୍କର କିଚେନ୍କୁ ଆସିବ। ମୁଁ ଯେଉଁ କ୍ଷୀର ପୋଡ଼ ପିଠା ଚକେଇ ଲାଗିଲା, ବଢ଼ିଆ ଲାଗିଲା। ସବୁ ପିଠା ଖାଲି କ୍ଷୀର ପୋଡ଼ ନୁହଁ, ଏ ପୋଡ଼ ପିଠା ନୁହଁ, କାକରା ଖାଇକି ଭଲ ଲାଗିଲା। ଆଉ ଗୋଟେ ପୋଡ଼ ପିଠା, ବିରି ପୋଡ଼ ପିଠା କରିଛନ୍ତି, ତାକୁ ଖାଇକି ଭଲ ଲାଗିଲା। ଆଉ ଏଇ ମଟନ ଦେଶୀ ଷ୍ଟାଇଲ୍ ବାଉଁଶ ନଳୀରେ ପୋଡ଼ିକି ଫ୍ରେଶ୍ ଆଖି ଆଗରେ ଦେଉଛନ୍ତି, ନେଇକି ଯାଉଛି, ଖାଇଲା ପରେ ରିପୋର୍ଟ ଦେବି। ଧନ୍ୟବାଦ। କେମିତି ଲାଗିଲା? ନାଁଟା ଓଡ଼ିଆ ଆଇଟମ୍ କରିଦିଅନ୍ତୁ। ଏଇଟା କ୍ଷୀର ପୋଡ଼ ପିଠା ତ କରିଛି, ଆଉ କ୍ଷୀର ପୋଡ଼ ପିଠା ମୁଁ ତ ଆଉ କିଛି ନାଁ ଦେବି, କ୍ଷୀର ପୋଡ଼ ପିଠା ହିଁ ଦେଇଛି। ତୁମେ କହୁନ ଆକୁ କ'ଣ ଗୋଟେ ଆଇଟମ୍ ନାଁ ଦେବି, ତୁମେ ତ କବାଡ଼ିଆ, ତୁମେ ଭଲ ନାଁ ଦେଇପାର, ଭଲ ଫ୍ୟୁଜ୍ କରିପାର, ଭଲ ଲୋକଙ୍କୁ କିଣିପାର, ମୋତେ ଗୋଟେ ନାଁ ଦେବି କୁହ। ଆମ ପୋଡ଼ ପିଠା ନାଁ ଦେଇଥିଲି, ଆମ ପୋଡ଼ ପିଠା ବେଙ୍ଗଲୀ ମାନେ କହିଲେ ଆମର ରସଗୋଲା, ଆମର ରସଗୋଲା, ଏଇଟା ଆମ ପୋଡ଼ ପିଠା, ଆମ ପୋଡ଼ ପିଠା କର ଆମ ଷ୍ଟାଇଲ୍ରେ, ଆମ ଷ୍ଟାଇଲ୍ରେ ହେଇଛି। ଏବଂ ଏଇଟା ଗୋଟେ କାମ କରନ୍ତୁ, ଏଇଟା ଆମ ଓଡ଼ିଆରେ ବୋଲି ଆଗେ ଡିକ୍ଲେୟାର କରିଦିଅନ୍ତୁ, ଆମ ଓଡ଼ିଆର, ଆମ ଓଡ଼ିଶାର, ଏଇଟା ଆମ ଓଡ଼ିଶାର ବୋଲି ଡିକ୍ଲେୟାର କରିଦିଅନ୍ତୁ। ଆଗକୁ ଯଦି କି ବହୁତ ପରିଚିତି ପାଇଲା, ବହୁତ ଆଗକୁ ଯିବ, ସେତେବେଳେ କହିବେ ଯେ ଓଡ଼ିଶାରୁ ଆରମ୍ଭ, ଓଡ଼ିଶାରୁ ଆରମ୍ଭ, ଆମେ ସେଇଟାକୁ ଦାବି କରିବା, ଏଇଟା ଓଡ଼ିଶାର ଆରମ୍ଭ ହେଇଥିଲା ବୋଲି ଦାବି କରିବା, ଆଉ ସେ ଦାବିଟା ସମୟ କରିବ। ବଡ଼ ବଡ଼ ଲୋକମାନଙ୍କୁ କହିଲେ ବୋଲି ମୁଁ କହିଲି ଯାଏ ରୋଜି ମ୍ୟାଡ଼ାମ ବଢ଼ିଆ ଆଇଟମ୍ଟେ ଖାଉ। ଆଉ ଭଲ ଲାଗିବ, ଗଳ୍ପ କହିଲେ ଭଲ, ଗଳ୍ପ କହିଲେ ଭଲ।